ଆଜି ପବିତ୍ର ଅକ୍ଷୟ ତୃତୀୟା ଅନୁକୂଳର ମହାପର୍ବ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ପର୍ବ ପ୍ରତ୍ୟେକଟି ଓଡ଼ିଆଙ୍କ ଆସ୍ଥାର ପ୍ରତୀକ ଆଜିର ଦିନରେ ଚାଷୀ ଭାଇ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ ସରକାରୀ ସ୍ତରରେ ମଧ୍ୟ ଆଜିର ଦିନକୁ କୃଷକ ଦିବସ ଭାବେ ପାଳନ କରାଯାଏ ଆଜିଠାରୁ ହିଁ ଚାଷ କାମର ମୂଳଦୁଆ ପଡ଼ିଥାଏ ଅକ୍ଷିମୁଠି ଅନୁକୂଳ ପୂର୍ବର ଚାଷୀମାନେ ବା ପୂର୍ବରୁ ଚାଷୀମାନେ ବିଲକୁ ଯାଇ ହଳ କରି ବିହନ ବୁଣିଥାନ୍ତି ଏଥିସହିତ ଧରିତ୍ରୀ ମାତା ଓ ଭୂମିଚାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି ସେଭଳି ଆଜି ପବିତ୍ର ଅକ୍ଷୟ ତୃତୀୟାରେ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ଧାର୍ମିକ ପରମ୍ପରା ଅନୁସାରେ ଆଜିର ଦିନରେ ଓଡ଼ିଆଙ୍କ ଇଷ୍ଟଦେବ ମହାପ୍ରଭୁ ଜଗନ୍ନାଥଙ୍କ ବୟାଳିଶ ଦିନ ବ୍ୟାପୀ ଚନ୍ଦନଯାତ୍ରାର ଶୁଭାରମ୍ଭ ହୋଇଥାଏ ଏହା ସହ ରଥଯାତ୍ରା ପାଇଁ ରଥକାର୍ଯ୍ୟ ତଥା ରଥକାଠର ଅନୁକୂଳ ମଧ୍ୟ ହୋଇଥାଏ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ପୁରୀ ବାଲିଘାଇରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ଜମିରେ ଅକ୍ଷମୁଠି ଅନୁକୂଳ କରିଛନ୍ତି ଚାଷୀ ଦୁଇହଜାର ଛଅ ମସିହାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ନିର୍ମାଣ ନାଁରେ ହଜାର ହଜାର ଏକର ଚାଷ ଜମିକୁ ଘରୋଇ କମ୍ପାନୀ ବେଦାନ୍ତକୁ ଟେକି ଦେଇଥିଲେ ରାଜ୍ୟ ସରକାର ପରେ ଏହା ବିରୋଧରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ନ୍ୟାୟିକ ଲଢ଼େଇ ଜାରି ରହିଥିଲା ଗତ ବାର ଏପ୍ରିଲରେ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି କ୍ରମେ ନିଜ ଚାଷୀ ଚାଷ ଜମିକୁ ଫେରି ପାଇଛନ୍ତି ଏଠିକାର ଚାଷୀ ତେଣୁ ଆଜିର ପବିତ୍ର ଦିନରେ ନିଜ ଜମିରେ ଅକ୍ଷିମୁଠି ଅନୁକୂଳ କରିବା ସହ ଚାଷ କାର୍ଯ୍ୟ ଆରମ୍ଭ ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ ત્યારે 2006 મસ્યારે મહેર વેદાંત વિશ્વવિદ્યાલય નારે હજાર હજાર એકર ચાસો જમીકુ ઘરોઈ કંપની રાજ્ય સરકાર પુણી পবিত্র অক্ষয় তৃতীয় অবসরের সেটার অক্ষমুঠি অনুকূল কার্যক্রম রয়েছে আ তবে আমাদের সব যোড়েও প্রিয়দর্শন মহান্তি প্রিয়দর্শন যদি দেখা যায় দুই হাজার বেদান্ত ঘর কোম্পানি রাজ্য সরকার এই জমি টেকিদুক পুথ চাষিটি তার কষ্ট উপার্জিত জমি কু পাইছি আজি সিটি কে চিত্র দেখুঁচ যেহেতু পবিত্র অক্ষয় তৃতীয় রয়েছে ନିଶ୍ଚିନ୍ତ ଦେଖନ୍ତୁ ଯେହେତୁ ଅକ୍ଷୟ ତୃତୀୟାର ଇଏ ଶୁଭ ଅବସର ଏବଂ ସବୁ କିଛି ଶୁଭ ଅନୁକୂଳ ଏଇଠାରୁ ଆରମ୍ଭ ହୁଏ ଏବଂ ଉତ୍କଳୀୟ ପରମ୍ପରା ଅନୁସାରେ ଅକ୍ଷି ମୁଠି ମଧ୍ୟ ଅନୁକୂଳ ହୁଏ ଇଏ ଚିତ୍ର ଆପଣ ଦେଖୁଛନ୍ତି ବାଲିଘାଇରେ ବାଲିଘାଇର ଯେଉଁ ଚାଷ ଜମି ଯେଉଁ କଥା ଆପଣ କହୁଥିଲେ ଯେ ଦୁଇ ହଜାର ଛଅ ମସିହା ଆଜକୁ ସତର ବର୍ଷ ତଳେ ଯେତେବେଳେ ହଜାର ହଜାର ଏକର ପରିମିତ ଚାଷ ଜମିକୁ ବେଦାନ୍ତ କମ୍ପାନୀକୁ ଟେକି ଦିଆଯାଇଥିଲା ଏବଂ ରାଜ୍ୟ ସରକାର ଏଭଳି ଏକ ଚଞ୍ଚକତାପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ତା' ବିରୋଧରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ନ୍ୟାୟିକ ଲଢ଼େଇକୁ ଯାଇଥିଲା ଏବଂ ଗତ ଏପ୍ରିଲ ବାର ତାରିଖରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି ଆସିଛି ସବୁ ଚାଷୀଙ୍କ ମନରେ ଗୋଟିଏ ହସର ଲହରୀ ଆସିଛି ଖୁସିର ଲହରୀ ଆସିଛି ପ୍ରାୟ ତିନି ହଜାର ଏକର ଯେଉଁ ଚାଷ ଜମିକୁ ଟେକି ଦିଆଯାଇଥିଲା ଆପଣ ଇଏ ଚିତ୍ର ଦେଖୁଛନ୍ତି ବାଲିଗାର ସେ ଯେଉଁ ଚାଷ ଜମି ଅଛି ପୁଣି ଥରେ ଚାଷୀମାନେ ତାଙ୍କ ସୁନାର କ୍ଷେତରେ ସୁନାର ଫସଲ ଉପୁଜିବା ପାଇଁ ଅଣ୍ଟା ବିଡ଼ିଛନ୍ତି ଆଜିର ଦିନରୁ ବିଧିବଦ୍ଧ ଭାବରେ ସେ ଅନୁକୂଳ କାର୍ଯ୍ୟ ଆରମ୍ଭ ହେଉଛି ସିଧାସଳଖ ଆଲୋଚନା କରିବା ଉମା ବଲ୍ଲଭ ରଥ ରହିଛନ୍ତି ବିରୋଧୀ ସଂଘର୍ଷ ସମିତିର ଯେଉଁ ଆବାହକ ରହିଛନ୍ତି ଆଜ୍ଞା କେମିତି ଦେଖୁଛନ୍ତି ଏ ଚିତ୍ରକୁ ଯେଉଁ ଚଞ୍ଚକତାପୂର୍ଣ୍ଣ ନିଷ୍ପତ୍ତି ଥିଲା ତା'ର ଅନ୍ତ ହେଲା ଏବଂ ଆଜି ଏଠି ଚାଷୀମାନେ ଅନୁକୂଳ ଆରମ୍ଭ କରିଛନ୍ତି ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ସମସ୍ତେ ଆମେ ଏଠି ସ୍ୱାଗତ କରୁଛୁ ସେ ରାୟକୁ ଏବଂ যেপরি ভাবতে আমার ইয়ে জমির মালিকানা সত্ত্বে পড়াই জবরদস্ত বেআইন ভাবে তা কব্জা করে বর্তমানে আজ সুপ্রিমকোর্ট রায় পরে আমি আইনি তো আমি বর্তমানে পুঁ মালিক হয়ে গলু এটি সেদৃ আজ যেহেতু এক পবিত্র দিন এবং মহাপ্রভুক আজ রথ কাঠ বি অনুকূল হব রথযাত্রা এবং অক্ষয় তৃতীয় আজ আমি চিন্তা কলু প্রতীকাৎমক ভাবে নীতি আৈতিকতার বিজয় হয়েছি এবং আজের পবিত্র দিনের ইয়ে নৈতিক যে ধর্ম লড়াইর ইয়ে গোটা আরমারম্ভ হ্যাঁ ইয়ে তো লড়াই চাল পুঁ আলিকানা সত্ত্বেও কেবে ফেরব সুপ্রিমকোর্ট রায়ু কার্যকারী করবে সরকার কেবে সমস্ত অপেক্ষা করছু কত শীঘ্র হব এবং আমি মধ্যে মহ প্ৰভু বিজয় দিবসন কৰিবলৈ যাওঁ বিজয় উৎসৱ যোনাকি আমাৰ আৰ মাছৰে তাহ হ'ব আৰু সব আচে ভাৰতবৰ্ষে সবু আমাৰ সুপ্ৰিমকোৰ্টৰ আডভোকেট যি প্ৰশান্ত ভূষণ আচিব মেধা পাটকৰ যিয়ে আচিব যোগেন্দ্ৰ যাদৱ আচিব বৰণ্য সবু নেতা সেনেবি আচিব এইটো গোটেই বিৰাট ধৰণৰ চাছীমানক মেৰি হ'ব এদিন আমি সমসে এই যি কোৰ্টৰ ৰায়ু তৰ্জমা কৰি আলোচনা হ'ব এমে আশা কৰোঁ যে চৰকাৰ আছি মান সৈতে বা জগন্নাথ মহভু সৈতে আল নখে সেই তুৰন্তু লোক মানে মালিকানা সত্ব ফেৰি যাওঁ জগন্নাথ মহভু মালিকানা সত্ব ফেৰি যাওঁ এই মাপ্ৰভুকৰ যেতিয়ে জমি এতি পি তেৰশ চৌদশ একৰ জমি যেতে চাষী গরিব লোক যে জমি সব অসব ফেরাই দিয়ে গেলে লোক আশ্বস্তি লাভ করি তাঁকর সে চাষ করে পেঁ চাষর সেবার পুরুষানুক্রমিক চাষ করি আসুকছেন এবং মন্ডি ধান দে বর্তমানে কিছু আইপারু না তাঁর মালিকানা সত্ত্বেও না বলে তা ইন্সুরান্সবি ফসল নষ্ট হলে কি ফসলপা মধ্যে ঋণ বিপাকে মন্ডে ধান দিয়ে পড়ুন না ইয়ে হচ্ছে অবস্থা সে দৃষ্টি এই পনেরো বর্ষ ধরি মানে মানে তলিতলা হয়ে গেলে নিহাতি পক্ষেৰে যেমিকি প্ৰতক্ৰিয়া ৰৈছিল যে নীতি নৈতিকতাৰ বিজয় হৈছি আপোনাৰ বিজয় হৈছিল ক'লে অত্যুক্তি হ'ব নাই দীৰ্ঘ বৰ্ষৰ সংঘৰ্ষ আৰু আজি ঠাৰু বিধিব আপোনালোকৰ যিাৰ ক্ষেত্ৰত হচিব কেমি ভাৱেৰে দেখুচাৰিচয়ে নপ আপোনাৰ এই যি ক্ষেত্ৰ এই ক্ষেত্ৰৰে ফচল উপজিব আছে আমি বহুত খুজি অছো ক্ষেত্ৰ वेदांत जोळीला आमक आम छडाकि सुप्रिमकोर्ट राय हिसि ସୁପ୍ରିମକୋର୍ଟ ପ୍ରିୟଦର୍ଶନ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଚାଷୀଙ୍କ ମୁହଁରେ ହସ ଖେଳାଇଛି ପୁଣି ଥରେ ନିଜର ସୁନାର କ୍ଷେତରେ ସେମାନେ ଆଜିଠାରୁ ଚାଷ କାର୍ଯ୍ୟ ଆରମ୍ଭ କରିବେ ଯେହେତୁ ଅକ୍ଷୟ ତୃତୀୟା ଅବସର ରହିଛି ଏବଂ ଦୀର୍ଘ ଦିନ ପରେ ସେମାନେ ଆଜି ନିଜର ଚାଷ ଜମିକୁ ପୁଣି ଥରେ ଫେରି ପାଇଛନ୍ତି ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଆମର ପୁରୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ